ଗତକାଲି ହଠାତ୍ ନିଖୋଜ ହୋଇଥିବା ଶିଶୁ କାଳିଆର ମୃତଦେହ ଆଜି ସକାଳୁ ତାଙ୍କ ପଡ଼ିଶା ଘର ସାମ୍ନା କୂଅରୁ ଉଦ୍ଧାର କରାଯାଇଛି। ତେବେ କିଭଳି ଭାବରେ କାଳିଆ ସେଠାକୁ ଯାଇ ପହଞ୍ଚିଲା ଓ କିଭଳି ଭାବରେ ତା ମୃତଦେହ କୂଅରେ ଯାଇ ପଡ଼ିଲା, ତେବେ ଏ ନେଇ ଏକ ସନ୍ଦେହ ସୃଷ୍ଟି ହେଉଛି। ତେବେ ଛୋଟ ପିଲାଟି କିଭଳି ଭାବରେ ଯାଇକି ସେ କୂଅରେ ଯାଇ ଖସି ପଡ଼ିପାରିଲା, ତେବେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ପଡ଼ିଶା ଘର ଲୋକ ସମ୍ପୃକ୍ତି ଅଛି ତାଙ୍କର ହତ୍ୟାକାଣ୍ଡ ପଛରେ, ଏବଂ ତାଙ୍କ ପରିବାର ଲୋକ ଯାହା ତାଙ୍କୁ ଅଭିଯୋଗ କରୁଛନ୍ତି କି ଯେ କାଳିଆକୁ ସେମାନେ ମାରି ସେ କୂଅରେ ଫିଙ୍ଗି ଦେଇଛନ୍ତି। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ତାଙ୍କ ଜେଜେମା ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କ'ଣ ଭାବୁଛନ୍ତି ଆପଣ ଯେ ଆପଣ ସେ ପୁତୁରା ବୋଉ ମାରିଦେଇଛି? ପୁତୁରା ବୋଉ ଏଇଠି ଝାଡ଼ା ବସିକି ଆସିଲା, ମୁଁ ଧୋଇଦେଇଛି, ଗୋଡ଼ ଧୋଇଦେଇନି। ଟ୍ରାକ୍ଟରଟା ଯେମିତି ପାସ୍ କଲା ସେ ଘରକୁ ଯାଇଛି, ମୁଁ ଦେଖିଛି, ଚିତ୍କାର କରିକି ବଡ଼ ପାଟି ଡାକିଛି, ମା ମା କହିଲା ବେଳକୁ, ମୁଁ ଆଇଲା ବେଳକୁ ଆଉ ପୁଅକୁ ଖୋଜିଛି ପାଇଲିନି, ଯାଇକି ଗୋଡ଼ ହାତ ଧରି ଗଲା, ଆମେ ତାଙ୍କ ପୁଅକୁ ଦେଖିନୁ, ପଳେଇଲା କୁଆଡ଼େ, ବିଚିକ୍ଷଣ ଭଳିଆ ପଳେଇଲା। ଆଉ ଇଆଡ଼େ ସିଆଡ଼େ ଆମେ ଖୋଜିଲୁ, ଆଉ ତାଙ୍କ ଘର ଖୋଜିଲୁନି। ଯେ କୂଅ ଖୋଜିଲୁ, କୂଅ ସମାନ ପାଣି ଅଛି, କିଛି କୂଅରେ ନାହିଁ। ପୁଣି 12ଟା ରାତିରେ କୂଅ ଦେଖିଲୁ, କିଛି ନାହିଁ। ଘରେ ଖୋଜିଲୁ, ସବୁ ଦେଖେଇଲା, କିନ୍ତୁ ଗଡ଼୍ରେଜ୍ ଚାବି କଲା ନାହିଁ, ତାକୁ ବି ଦେଖେଇଲାନି। ରାତି 4ଟା ବେଳକୁ ଦମକଳ ବାହିନୀ ଆସିଲା ବେଳକୁ ପୁଅ କୂଅ ଭିତରୁ ବାହାରିଲା, ସେଇ ମାରିଛି, ସବୁବେଳେ ଧମକ ମୋତେ ଦେଉଥିଲା, କହିଲା ମୁଁ ମାରିବି ନହେଲେ ମରିବି, ଯେଉଁଠି ହେଲେ ଗୋଟାଏ କାମ କରିବି। ଦେଖିପାରୁଥିବେ ଯେଉଁଭଳି ଭାବରେ କାଳିଆର ମା ଜେଜେମା ପ୍ରତିକ୍ରିୟା ରଖୁଥିଲେ କି ତାଙ୍କ ପଡ଼ୋଶୀ ତାଙ୍କ ନାତିକୁ ମାରି ଏକ କୂଅରେ ପକାଇ ଦେଇଛନ୍ତି, ଏବଂ ସେ ମଧ୍ୟ ନେଇ ଗଡ଼୍ରେଜରେ ରଖିଥିଲେ, ଏବଂ ସେ ତାଙ୍କୁ ମାଗିଥିଲେ କି ଆପଣଙ୍କ ଗଡ଼୍ରେଜ ଚାବି ଦିଅନ୍ତୁ, ଆମେ ଆପଣଙ୍କ ଗଡ଼୍ରେଜ ଚେକ୍ କରିବୁ। ତେବେ ଆମ ସହିତ ଆମ ଗ୍ରାମର କିଛି ଅନ୍ୟ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏହା ସମ୍ଭବ ହୋଇପାରିବ କି ଗୋଟେ ଛୋଟ ଶିଶୁ ଯାଇ କୂଅରେ ଗଳି ପଡ଼ିବ ହଠାତ୍ କିନା ରାତିରେ? କ'ଣ କହିବାକୁ ନେଇ ନା ନା, ଏଇଟା ତ କେବେ ବି ସମ୍ଭବ ନୁହଁ, କାରଣ ଯେତେବେଳେ 6:30 ରାତିରେ ଶିଶୁ ଦିନ ନିଶ୍ଚିତ ଅନ୍ଧାର ହୋଇଥିବ, ଅନ୍ଧାର ହେଇଥିବ ଏଇଟା ଗୋଟେ ଗେଟ୍ ଡେଇଁ ଜଣେ ଗୋଟେ କୂଅରେ ପହଞ୍ଚିକି, କୂଅର ହାଇଟ୍ ବି ଆପଣ ଦେଖିବେ ପିଲାର ହାଇଟ୍ ଯେତିକି କୂଅର ହାଇଟ୍ ତାଠୁ ଅଧିକ, ତ ପଡ଼ିଯିବା ଅସମ୍ଭବ କଥା, ଏଇଟା ଦୁର୍ଘଟଣା ନୁହଁ, ନିଶ୍ଚିତ ଆମେ ଅନୁମାନ କରୁଛୁ ଏଇଟା ହତ୍ୟା। କାହିଁକି ନା ଯେତେବେଳେ ରାତି 12:11, 12 ଗୋଟେ, ତା ଭିତରେ ଆମେ 10-12 ଖୋଜିଛୁ ସେ କୂଅରେ ପିଲାକୁ ଖୋଜିଛୁ, ସେ କୂଅରେ ବାରମ୍ବାର ଟର୍ଚ୍ଚ ମାରି ଖୋଜିଛୁ, ତାପରେ ଆମ ଗୋଟେ ପିଲା ପଶିକି ଖୋଜିଲା, ଚେକ୍ କରାଯାଏ ପିଲା ନଥିଲା କିଛି, ମାଟି ଦେଖା ଟର୍ଚ୍ଚ ମାରି ଦେଖିଲେ ମାଟି ବି ଦେଖାଯାଉଛି, କିନ୍ତୁ ଯେତେବେଳେ ମାନେ ଫାୟାର ଗାଡ଼ି ଆସିଲା, ଫାୟାର ଗାଡ଼ି ଚେକ୍ କରାଗଲା, ସେତେବେଳେ ଗଲେ ପିଲା ସେ ବାହାରିଲା, ଯଦି ପିଲା ବାହାରିଲା ତ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ସେଇଟା ହତ୍ୟା, କେବେ ବି ନୁହଁ। ପୋଲିସ ଆସିଥିଲା, କ'ଣ ତଦନ୍ତ କଲା, କ'ଣ ପୋଲିସର ଭୂମିକା ଉପରେ ଆପଣ କ'ଣ କହିବେ? ପୋଲିସ ତ ଆସିଥିଲା, ପୋଲିସ ସନ୍ଧ୍ୟାବେଳେ ତାଙ୍କୁ ଯେତେବେଳେ ଏଫଆଇଆର ଯଦିଓ ଦିଆ ହେଇନଥିଲା କିନ୍ତୁ ଫୋନ୍ରେ କୁହାଯାଇଥିଲା, ତ ପୋଲିସ ଲେଟ୍ରେ ପହଞ୍ଚିଲା, ପହଞ୍ଚିଲା ପରେ ସକାଳ ପର୍ଯ୍ୟନ୍ତ ତଦନ୍ତ କରିକି ଗଲେ, ତଦନ୍ତ ଗଲେ ଯେଉଁ ଶବକୁ ନେଇଛନ୍ତି, ବ୍ୟବସ୍ଥା ପାଇଁ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ପଦକ୍ଷେପ ଜଣାପଡ଼ୁନି। ତ ନାଁ ଅଭିଯୋଗ କରିଛନ୍ତି, ତାଙ୍କୁ କିଛି ପଚରାଉଚରା କଲେଣି ଏତେବେଳେ ଯାଏ? ନା ନା ନା, ତାକୁ କିଛି ପଚରାଉଚରା ଏପର୍ଯ୍ୟନ୍ତ କରିନାହାନ୍ତି। ନାଇଁ, ପୋଲିସ ତ ନିଶ୍ଚିତ ଭାବରେ ତାର କାର୍ଯ୍ୟରେ ଟିକେ ହେଳା ରହୁଛି, ତ ଯେହେତୁ ମାନେ ସଫିସିଏଣ୍ଟ ପ୍ରୁଫ୍ ତାଙ୍କୁ ଦେଇ ତାଙ୍କ ପୁଅର ବାପା ଦେଇକି କହୁଛନ୍ତି ଯେ ଏଇ ଲୋକ ମୋର ହତ୍ୟା କରିଛି, କିନ୍ତୁ ସେ ବାବଦରେ ସେ କିଛି ପଚରାଉଛି, ଯାହା ହେଲେ କରିବା କଥା, ତାକୁ ଏପର୍ଯ୍ୟନ୍ତ କିଛି ପଚରା କିଛି କରିନାହାନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ପୋଲିସକୁ ତାଙ୍କ ବାପା ଜଣାଇବା ସତ୍ତ୍ୱେ, ଏବଂ ସେ ସିଧାସଳଖ ସେ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନି। ସେ 6:30 ଦେଇଥିଲେ ମଧ୍ୟ ଆଜି ସେ ବର୍ତ୍ତମାନ 12 ବାଜିଲାଣି, ପୋଲିସ ତାଙ୍କୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ମଧ୍ୟ ପଚରା ଉଚରା କରିନି, ଏବଂ ଯାହାକି ପୋଲିସର ଭୂମିକା ଉପରେ ଏକ ପ୍ରଶ୍ନ ସୃଷ୍ଟି କରିଛି। ମୁଁ ସିଧା ଦେଖେଇବି, ଇଏ ହେଉଛି ସେଇ ଘର, ସେଇ ପଡ଼ୋଶୀ ଘର ଯାହାକୁ ନେଇ ସେ ଅଭିଯୋଗ କରୁଛନ୍ତି ତାଙ୍କ ବାପା, କି ଏଇ ଘରକୁ ହିଁ କାଳିଆ ଯାଇଥିଲା, ଏବଂ ସେଇ ଘର ଲୋକ ହିଁ କାଳିଆକୁ ହତ୍ୟା କରି ତାଙ୍କ କୂଅରେ ଫିଙ୍ଗି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ପୋଲିସ ସେମାନଙ୍କୁ ତଦନ୍ତ ଘେରାକୁ ଆଣୁଛି ଏବଂ କାଳିଆକୁ ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରୁଛନ୍ତି? ଢେଙ୍କାନାଳରୁ ବିପ୍ଳବ ରାଉଲ, ଅର୍ଗସ୍ ନ୍ୟୁଜ୍।